ଓ ଓମ୍ ସାଇରାମ ସାଇ ବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ପିଲାମାନେ ଗୋଟେ କଥା ମନେ ରଖ କି ତମ ଜୀବନରେ ଯାହା ବି ହେଉଛି ନା, ସବୁ ପଛରେ କିଛି ନା କିଛି କାରଣ ଅଛି। ହୁଏତ ତମେ ଏବେ ବୁଝିପାରୁନ, କିନ୍ତୁ ଆଗକୁ ଯାଇକି ନିଜେ ଭାବିବ କି ବାବା ଏଇ ଜିନିଷଟା ହୋଇଛି ବୋଲି। ଆଜି ମୋ ସହିତ ଭଲ ହୋଇଛି, ଜମା ବି ବ୍ୟସ୍ତ ହୁଅନି କି ଭାଙ୍ଗି ବି ଯାଉନି। ସବୁ କିଛି ସମୟ ମୁତାବକ ହେବ, ଯାହା ବି ହେବ ତମ ପାଇଁ ଭଲ ହିଁ ହେବ। ତମେ କିନ୍ତୁ ମୋ ଉପରେ ଭରସା ରଖ, କୌଣସି ଅସୁବିଧା ତମର ହେବ ନାହିଁ। ମୁଁ ପ୍ରତିଟି ମୁହୂର୍ତ୍ତରେ ତମ ସହିତ ଅଛି। ଯଦି ତମର କୌଣସି କାର୍ଯ୍ୟ ହେଉନି, ତୁମକୁ ଲାଗୁଛି, ତାହେଲେ 21 ଦିନ ପର୍ଯ୍ୟନ୍ତ ତମେ ପ୍ରତିଦିନ 7 ଥର ଲେଖାଏଁ ହନୁମାନ ଚାଳିଶା ପାଠ କର। ତୁମର ସେ କାର୍ଯ୍ୟ ପୂର୍ଣ୍ଣ ହୋଇଯିବ। ତମର କୌଣସି ସଙ୍କଟ ଆସିବନି। ସେ ସଙ୍କଟ ଆସିବା ପୂର୍ବରୁ ତା ବାଟରେ ଚାଲିଯିବ। ସେ ତମ ପାଖରେ ମାଡ଼ିବନି। ପ୍ରତିଟି ମୁହୂର୍ତ୍ତରେ ତମେ ମୋ ନାମକୁ ସ୍ମରଣ କର, ଦେଖିବ ତମର ସବୁ ଭଲ ହିଁ ହେବ। ମୁଁ ତୁମକୁ ମାର୍ଗଦର୍ଶନ କରାଇବି। ମୁଁ ତୁମକୁ ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦେବି। ସବୁ କିଛି ସମୟ ମୁତାବକ ହେବ। ଯାହା ବି ଚାହୁଁଛ ତମ ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବି। ବଡ଼ମାନଙ୍କୁ ବ୍ୟବହାର କଦର୍ଯ୍ୟ କରନି, କାହାକୁ ବି ବ୍ୟବହାର ଖରାପ କରନି। ଖରାପ କରିବା ପୂର୍ବରୁ ଭାବ, ସେ ଜାଗାରେ ତମେ ଥିଲେ ତୁମକୁ କେତେ କଷ୍ଟ ଲାଗିଥାନ୍ତା। କେବେ କାହା ମନରେ କଷ୍ଟ ଦିଅ ନାହିଁ। ସବୁବେଳେ ସତ୍ ମାର୍ଗରେ ଚାଲ। ସବୁକିଛି ତମ ସହିତ ଭଲ ହିଁ ହେବ। ସବୁବେଳେ ତମ ସହିତ ଅଛି। ତମ ପାଖେ ପାଖେ ଅଛି। କାହାକୁ ବି ଡରିବାର ଆବଶ୍ୟକତା ନାହିଁ। ତମେ ଠିକ୍ ମାର୍ଗରେ ଅଛ ନା, ଏକଥା ମୁଁ ଜାଣିଛି। ମୋ ପିଲାମାନେ କିଛି ବି ଭୁଲ କରିନାହାନ୍ତି। ସେଥିପାଇଁ ତମେ ନିଡର ହୋଇକି ରୁହ। ଯେତେବେଳେ ଭୁଲ କରି ନାହିଁ, ସତ୍ୟର ରାସ୍ତାରେ ଅଛ ନା, ତାକୁ କେବେ ବି ଡରିବାର ଆବଶ୍ୟକତା ନାହିଁ। ମୁଁ ତମ ସହିତ ଅଛି। ତୁମକୁ ମୁଁ କେବେ ହାରିବାକୁ ଦେବିନି ମୋର ସନ୍ତାନ। ତମର ଜିତିବାଟା ସୁନିଶ୍ଚିତ। ସବୁକିଛି ମୋ ଉପରେ ଭରସା ରଖ। ମୋ ଉପରେ ମୁଁ ତମର ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବି। ତମେ ବହୁତ ଆଗକୁ ଯିବ। ମୋ ନାମକୁ ସ୍ମରଣ କର, ମୋ ଉପରେ ବିଶ୍ୱାସ କର, ଦେଖିବ ତମର ସବୁ ଭଲ ହିଁ ହେବ।